ଆଜ୍ଞା ନମସ୍କାର। ମୋ ନାଁ ଶିବରାମ ଆଚାରୀ, ଘର ବେଗୁନିଆପଡ଼ା। ମୁଁ ସୁନା କାମ କରୁଛି ଆଜ୍ଞା। ମୋର 10-12 ବର୍ଷ ତଳେ ଭଗନ୍ଦର ହେଇଥିଲା। ମଳଦ୍ୱାର ସାଇଡ଼୍ରେ ଗୋଟେ ଫୁଲିକିରି ଘା ଭଳିଆ ହେଇ ପୂଜ, ପାଣି, ନସା ସବୁ ବାହାରୁଥିଲା। ଏମିତି ହେଇକିରି 10-12 ବର୍ଷ ହେଇଗଲା। ମୁଁ ହୋମିଓପାଥିକ ଟିକେ ଖାଉଥିବାର, ଖାଇବାର ଆସ୍ତେ ଆସ୍ତେ କମିଯିବାର, ପୁଣି ଏମିତି ହେବାର। ହଁ, ତେଣୁକରି ମୁଁ ଅପରେସନ୍ ବି ଗୋଟେ ଥର ହେଲି। ଅପରେସନ୍ରେ ବି କିଛି ଭଲ ହେଲାନି। ପୁରା 4-5 ଦିନ ପର୍ଯ୍ୟନ୍ତ, ସେ ଗଲା ପର୍ଯ୍ୟନ୍ତ ମୁଁ ପୁରା ଛଟପଟ ହୋଇଯାଏ। ରାତି ନିଦ ହୁଏନି। ହଁ, ଖାଲି ସେଗୁଡ଼ା ଆଗା ବାହାରେ। ସେଗୁଡ଼ା ଯେତେବେଳେ ବାହାରି ପଡ଼ିବ ଆଜ୍ଞା, ସେତେବେଳେ ଭଲ ଲାଗିବ। ପୁଣି ଆଉ ଥରେ ଗୋଟେ ମାସେ ପରେ ଆଉ ଥରେ ସେଇଟା ସେମିତି ଆଗା ହବ। ହେଲା ପରେ ଆଉ ଥରେ ବି 4 ଦିନ ବହୁତ କଷ୍ଟ ଭୋଗ କରିବି। ପୂଜ, ପାଣି, ରକ୍ତ ଏମିତି ବାହାରିବ। ଆଇଁଷିଆ ବାସ୍ନା ହେଇକିରି ସବୁ ଘର ଦ୍ୱାର ବି ଗନ୍ଧେଇଯିବ। ହଁ, ଏମିତି ହେଇକିରି ଆଜ୍ଞା ବହୁତ ଅସୁବିଧା। ଅସୁବିଧା ସତ୍ତ୍ୱେ ମୁଁ ଅପରେସନ୍ ବି ହେଲି। ଅପରେସନ୍ରେ ବି ଭଲ ହେଇପାରିଲିନି ଆଜ୍ଞା। ଦିନେ ମୁଁ ମୋବାଇଲ ଦେଖିଲି। ମୋବାଇଲ ଦେଖିବା ପରେ ପୁଷ୍ପା କ୍ଲିନିକ୍ର ଦେଖିଲି ମେଡ଼ିସିନ ଦେଉଛନ୍ତି ବୋଲି। ମୁଁ ଆସିଲି ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ। ଆସିକିରି ପୁଷ୍ପା କ୍ଲିନିକ୍ ଆସିଲି। ଆସିକିରି ଆଜ୍ଞାଙ୍କ ସହିତ ଦେଖା ହେଲି ଆଜ୍ଞା। ମୁଁ ଡକ୍ଟରଙ୍କ ପାଖକୁ ଆସିଲି। ଯେମିତି ଡକ୍ଟର ମୋତେ ପଚାରିଲେ, "ଆଉ ଅପରେସନ୍ କେଉଁଠି ହେଲ?" ହଁ, ମୁଁ କହିଲି, "ଆଜ୍ଞା, ଅପରେସନ୍ ମୁଁ ହେଇଥିଲି। ଅପରେସନ୍ରେ ତ କିଛି ଭଲ ହେଲାନି।" ଡାକ୍ତର ମୋତେ କହିଲେ, "ଅପରେସନ୍ ହେବା ପୂର୍ବରୁ ତୁମେ ଡାକ୍ତରଙ୍କୁ ପଚାରିଲ କି, ଏ ଜିନିଷଟା ଭଲ ହେବ କି ନାହିଁ? ଭଲ ହେବ ଯଦି ମୁଁ ଅପରେସନ୍ ହେବି, ନହେଲେ ନାହିଁ। ଏଇଟା ପଚାରିଲ କି?" ମୁଁ କହିଲି, "ନାଇଁ ଆଜ୍ଞା, ମୁଁ ଏଇଟା ପଚାରିନି। ଆଉ ଲୋକ ଅପରେସନ୍ ତ ହେଉଛନ୍ତି, ମୁଁ ଶୁଣିକିରି ଆସିଲି। ମୁଁ ବି ଅପରେସନ୍ ହେଇଗଲି ଆଜ୍ଞା।" ତାପରେ ମୋତେ ଡକ୍ଟର ଦେଖିଲେ, ମୋର ଭଗନ୍ଦର ଦେଖିଲେ। ଡକ୍ଟର ଦେଖି ସାରିବା ପରେ ମୋତେ ମେଡ଼ିସିନ ଦେଲେ। ମାସେ ଖାଇଲି ମେଡ଼ିସିନ। ମେଡ଼ିସିନ ଖାଇବା ପରେ ମୋତେ ଭଲ ଲାଗିଲା। ତାପରେ 3 ମାସ ମେଡ଼ିସିନ କଣ୍ଟିନ୍ୟୁସ୍ ଖାଇଲି। ଖାଇବା ପରେ ମୋର ସୁସ୍ଥ ଅଛି ଏବେ। ମୋର ପୂଜ ପାଣି ଆଜ୍ଞା ଯେଉଁ ବାହାରୁଥିଲା, ସେଇଟା ମୋର ଭଲ ଅଛି। ଆଉ ମୁଁ କହୁଛି ଏତିକି, ଆପଣମାନଙ୍କର ଯେଉଁମାନଙ୍କର ବି ଏଇ ଭଗନ୍ଦର ଅଛି, ଆପଣ ଆସିକିରି ପୁଷ୍ପା କ୍ଲିନିକରେ ସାକ୍ଷାତ କରିକିରି ମେଡ଼ିସିନ ଖାଇକିରି ଭଲ ହୁଅନ୍ତୁ।